ଆଜିର ଟପିକ୍ ହେଲା ଫୁଲ କେତେବେଳେ ତୋଳିବେ ଓ ଫୁଲ ତୋଳିବାର ନିୟମ। ହରେ କୃଷ୍ଣ, ରାଧେ ରାଧେ। କେତେକ ଭଉଣୀମାନେ ଗାଧୋଇ ସାରିବା ପରେ ଫୁଲ ତୋଳିଥାନ୍ତି, କିନ୍ତୁ ଏହା ଭୁଲ। ଗାଧୋଇ ସାରିବା ପରେ ତୋଳା ଯାଇଥିବା ଫୁଲ ଭଗବାନ ଗ୍ରହଣ କରନ୍ତିନି, ତାହା ଅଶୁଦ୍ଧ ହୋଇଥାଏ। ନ ଗାଧୋଇ ତୋଳିଥିବା ଫୁଲ ଠାକୁର ଗ୍ରହଣ କରନ୍ତି। ସେଥିପାଇଁ ପ୍ରଥମେ ସକାଳେ ଉଠି ଫୁଲ ତୋଳି ଚାଙ୍ଗୁଡ଼ିରେ ରଖିବେ। ଚାଙ୍ଗୁଡ଼ିରେ ଥିବା ଫୁଲ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ତାହା ଗ୍ରହଣ କରନ୍ତି। ରାତିରେ ଫୁଲ ତୋଳାଯାଏନି। ରାତିରେ ଆପଣମାନେ ଫୁଲ ତୋଳିବେନି। କୁହାଯାଏ କି ରାତିରେ ଆମେ ଯେମିତି ଶୋଇଥାଉ, ଗଛମାନେ ବି ସେମିତି ଶୋଇପଡ଼ିଥାନ୍ତି। ଫୁଲ ତୋଳିଲେ ସେମାନଙ୍କୁ କଷ୍ଟ ହୋଇଥାଏ, ଆଉ ସେଇ କଷ୍ଟ ଦେଲେ ସେମାନଙ୍କୁ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ରାତିରେ ଫୁଲ ତୋଳିବେନି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ କିଛି ଜାଣିବାରେ ସାହାଯ୍ୟ କରିଛି। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି। ହରେ କୃଷ୍ଣ, ରାଧେ ରାଧେ।